ଶଶୁର ଘରେ ରହୁଥିବା ଗୋଟେ ଘର ଜଇଁଆ ଦିନେ ତା ଶାଶୁକୁ କହିଲା, ଶାଶୁ ମା ମୁଁ କାଲିଠୁ ଆଉ ଭାତ ଖାଇବିନି, 3 ଟାଇମ୍ ରୁଟି ଖାଇବି। ଶାଶୁ ବ୍ୟସ୍ତ ହୋଇ କହିଲେ, କାହିଁକି ଜ୍ୱାଇଁ ପୁଅ, ଭାତ ନ ଖାଇଲେ ତମେ ଝଡ଼ିଯିବନି? ଘର ଜଇଁଆ କହିଲା, ନାଇଁ ଶାଶୁ ମା, ମୁଁ ଭାତ ଖାଉଛି ବୋଲି ତମ ସାହି ପଡ଼ିଶାରେ ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ଶ୍ୱଶୁର ଘରେ ପଡ଼ି ରହି ଅନ୍ନ ଧ୍ୱଂସ କରୁଛି। ମୁଁ ଯଦି ରୁଟି ଖାଇବି ମୋତେ ଆଉ କେହି ବି ଏମିତି କହିପାରିବେନି। ଦିନେ ଦୀପିକା ଅନୁଷ୍କାକୁ ପଚାରିଲା, ଆଲୋ ସାଙ୍ଗ, ତୁ ବିରାଟକୁ ଡିଭୋର୍ସ କାହିଁକି ଦେଲୁ? ଅନୁଷ୍କା ମୁହଁ ଶୁଖେଇ କହିଲା, ତା ନାଁଟା ସିନା ବିରାଟ, ହେଲେ ତା ଯନ୍ତ୍ର ବହୁତ ଛୋଟ। ଦେହ ଶିଖ ଟିକେ ପାଇବା ପାଇଁ ଦିନ ରାତି ହଉଥିଲି ମୁଁ ଛଟପଟ। ଦୀପିକା କହିଲା, ମୁଁ ବି ଭାବୁଛି ରଣବୀରକୁ ଡିଭୋର୍ସ ଦେଇଦେବି। ଅନୁଷ୍କା ପଚାରିଲା, ଆଲୋ କାହିଁକି? ଦୀପିକା କହିଲା, ତା ନାଁଟା ସିନା ରଣବୀର, ହେଲେ ସବୁ ରାତିରେ ସେ ଯୁଦ୍ଧ ଯାଉଛି ହାରି। ମୋ ମାଲ ଝରିବା ଆଗରୁ ପିଚି ପିଚି କରି ମାରି ଦଉଛି ସେ ପିଚିକାରି। ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନ କରି ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଥ୍ୟାଙ୍କ ୟୁ ସାଙ୍ଗମାନେ, ନମସ୍କାର।